ମୁଁ କୁଆଡ଼େ ବହୁତ ଭାବେ ଭାବେ ବୋଲି ତ ତତେ ଭାବିଥିଲି, ଭାବନାରେ ହିଁ ଆଙ୍କିଥିଲି ତ ଛବି। କିନ୍ତୁ ଲେଉଟେଇଲା ବେଳକୁ ସବୁ ଯେମିତି ବାଉଁଶ ପରି ଉଭେଇଗଲା। ଲୋକଙ୍କୁ ଦେଖିବା ପାଇଁ ମୁଁ ମୁରୁକି ହସେ, କିନ୍ତୁ ସେ ହସ ଯେମିତି ମୋ ନିଜର ନଥାଏ। ନିଶ୍ୱାସ ନେବାକୁ କଷ୍ଟ ହୁଏ, କାରଣ ମୁଁ କୁମୁରି କୁମୁରି କାନ୍ଦେ। କାହିଁକି କାନ୍ଦେ କେଜାଣି ବୁଝିପାରେ ନା। ସେଇଥିପାଇଁ ତ ମୁଁ ବହୁତ ଭାବେ। ବାସ୍ନା ତୋର ସବୁଠି ପାଏ, କିନ୍ତୁ ପାଖରେ ତତେ ପାଇବା ମୁସ୍କିଲ ହେଇଯାଏ। ବୋଧେ ସେଇଥିପାଇଁ ମୁଁ ଭାବେ। ଏବେ ଟିକେ ଟିକେ କଥାରେ ରାଗି ଯାଉଛି, ବୁଝି ବିଚାରି କାମ କରିବାକୁ ଭାବିଲେ ବି ହେଇପାରୁନି। ପୁଣି ଭାବିଲେ କାଳେ ତୁ ମୋ କଥା ଭାବୁଥିବୁ, ବୋଧେ ସେଇଥିପାଇଁ ମୁଁ ଭାବେ। କିନ୍ତୁ ତୁ କିଏ ଯେ ମୋର? ସତରେ ଜାଣିନି ମୁଁ। ପୁଣି ମୁଁ ଭାବେ, ସରଳ ନିଷ୍କପଟ ସିନା ମୋ ହୃଦୟ, ହେଲେ ଲାଗେ ସିଏ ବହୁତ ନିଷ୍ଠୁର। କାରଣ ଭଲ ପାଉଥିବା ମଣିଷ ତ ବହୁତ ଅଛନ୍ତି। ଭାବେ ମତେ କେହି ଭଲ ପାଆନ୍ତିନି। ସତରେ ମୁଁ କଣ ଅଧିକ ଭାବେ? ଭାବୁଥିବି ବୋଧେ, କାରଣ ନ ଭାବୁଥିଲେ ତ ଅସ୍ତିତ୍ୱ ହିଁ ଲିଭି ଯାଇଥାନ୍ତା। ବୋଧେ ସେଇଥିପାଇଁ ମୁଁ ଭାବେ।